ନୂତନ ଇଂରାଜୀ ବର୍ଷ 2023 ଉପଲକ୍ଷେ ମୋର ବାଙ୍କୀ ଉପଖଣ୍ଡର ସମସ୍ତ ଜନସାଧାରଣମାନଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଉକ୍ତ ବର୍ଷ ସମୃଦ୍ଧିର ବର୍ଷ ହେଉ ଏବଂ ଯେମିତି ବିଗତ ବର୍ଷମାନଙ୍କରେ ଆମେ କରୋନା ମହାମାରୀକୁ ଆମେ ପ୍ରତିହତ କରିପାରିଥିଲେ, ଏ ବର୍ଷ ମଧ୍ୟ ଆମେ ସେହିଭଳି ପଦକ୍ଷେପ ଗ୍ରହଣ କରିବା ଏବଂ ସେତିକି ସଜାଗ ରହିବା, ଯାହାଫଳରେ ଆମେ କରୋନା ମହାମାରୀ ଠାରୁ ଆମେ ବହୁତ ଦୂରରେ ରହିବା।